କିଛି ଝଗଡ଼ା ନଥିଲା। ସିଏ ନୋକଡ଼ା ଇଏ ଜଏଣ୍ଟ ଭଲ ନୁହଁ, ସବୁବେଳେ ସେ ଝିଅକୁ ଟର୍ଚର କରେ। କ'ଣ ପକୁଛି କିଛି ନାହିଁ, ଜାନି ଯୌତୁକ ଯାହା ଦବା କଥା ଦେଇଛି କିଛି ନାହିଁ। ମାଇ ପଙ୍କ ଭଳିଆ ଆସିକି ନଗେଇବ ଝିଟିପିଟି କରିକି। ଜ୍ୱାଇଁ କ'ଣ କରନ୍ତି? ସେ ଚାକିରି କରିଛି, ସିଟି ଡିସ୍ରେ ଅଛି। ସାନ ଝିଅ ବା ତାଙ୍କ ଶାଳୀ ଯିଏ କାହିଁକି ତାଙ୍କ ପାଖରେ ରହୁଥିଲେ? ନାଇଁ ତାଙ୍କ ପାଖରେ ରହୁନଥିଲା, ସେ ହଷ୍ଟେଲରେ ରହୁଥିଲା। ତାକୁ ବୋଧେ ଡାକିଛନ୍ତି, ଭଉଣୀ ବିଣେଇ ଡାକିଛନ୍ତି, ଯେତେବେଳେ ସେ ଆସିଛି ବୋଧେ ତାକୁ ଆଣିଛନ୍ତି। ଦୁଇ ଜଣ ଯାଇକି ତାକୁ କୁଆଡ଼େ ଆଣିଛନ୍ତି? ଏମାନେ କହୁଛନ୍ତି ସେମାନେ ଦୁଇ ଜଣ ଯାଇଥିଲେ, ଦୁଇ ଜଣ ଯାଇକି ଆଣିଛନ୍ତି। ତାଙ୍କ ଭିତରେ କ'ଣ ପ୍ଲାନ୍ କରିଛନ୍ତି ମୁଁ ଆଉ କହିପାରିବିନି, ସବୁ ରାଖିଛି। ଆପଣ ଭାବୁଛନ୍ତି ଯେ ସିଏ ଆପଣଙ୍କ ଜ୍ୱାଇଁ ଆପଣଙ୍କ ଦୁଇ ଝିଅଙ୍କୁ ମାରି ଦେଇଛନ୍ତି? ସେ ନିଜେ କହିଲା, ଆମେ ତାକୁ ଏବେ ଯେଉଁ ଧରିଲୁ ସିଏ କହିଲା ମୁଁ ମର୍ଡର କରିଦେଇଛି। ଆଗେ କହିଲା ମୁଁ ହଷ୍ଟେଲରେ ତାକୁ ଛାଡ଼ି ଦେଇଛି, ପୁଣି ପଛରେ କହିଲା ଯେମିତି ମାଡ଼ ବସିଲା କହିଲା ମୁଁ ମର୍ଡର କରିଦେଇଛି, ଦୁଇ ଜଣଙ୍କୁ ହାଣି ଦେଇଛି। ଆମେ ନିଶ୍ଚିନ୍ତ କୋଇଲିରୁ ଆସିଛୁ, ଆମେ ନିଶ୍ଚିନ୍ତ କୋଇଲି ଖଣ୍ଡ ସାହିରୁ ଆସିଛୁ। ଆମେ ସେଇ ଯେଉଁ ସୁଇଜ୍ ଅପ ଦେଖେଇଲା ଶୁକ୍ରବାର ଦିନ ଆମେ ଦୁଇଟା ବେଳେ ବାହାରିକରି ଆସିଛୁ, କାହିଁକି ସୁଇଜ୍ ଅପ ଦେଖାଉଛି? ଆସିକି ସେଠି କିମ୍ସିରେ ଉଣ୍ଡାଳିଲୁ, କିମ୍ସିରେ ପାଇଲୁନୁ କିଛି ଖବର। ଆଉ ସେଠୁ ଏଠି ଆସିକି ପଚାରିଲୁ, ଏଠି କିଛି ଖବର ପାଇଲୁନୁ। କାଲି ସେଠୁ ଥାନାରେ ଏଫଆଇଆର୍ ଦେଲୁ, ଆଉ କ'ଣ କରିବି? ଏମିତିଆ କାମ ଯିଏ କରିଛି ତାକୁ ଫାଶୀ ଦଣ୍ଡ, ସେ ତ ମାନୁଛି ନା ମୁଁ କରିଛି ବୋଲିକା, ତାକୁ ଫାଶୀ ଦଣ୍ଡ ଦିଆଯାଉ। ମୋର ଆଉ କିଛି ଦରକାର ନାହିଁ, ସେ ବଞ୍ଚି ରହିକି ଆଉ କ'ଣ କରିବ?